ରାଣୀପା ବହୁତ ବଢିଆ ମଣିଷ। ରାଣୀପା ଜଣେ ହୃଦୟବାନ ମଣିଷ। ତାଙ୍କ ସହିତ ଯିଏ ଭଲରେ କଥା ହେଲା ଭଲ, ଭେଲରେ କଥା ହେଲେ ଭେଲ। ହାର୍ଟ ବାଧିଛି ସେ କହିଦେଇଛନ୍ତି। ଆଉ ଅବଶ୍ୟ କହିବା କଥା ନୁହଁ, ମାଲିକ ଆଉ କଳାକାର ସବୁବେଳେ ପରିପୂରକ। ବହୁତ ବଡ ଫ୍ୟାନ୍ ଦୁଇ ମହାନ ହାସ୍ୟ ଅଭିନେତା ବା କରୁଣ ଅଭିନେତାଙ୍କ ବହୁତ ବଡ ଫ୍ୟାନ୍। ଅଛି ଇଚ୍ଛା ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ, ମୋ କର୍ମ କେତେ ବାଟ ପହଞ୍ଚେଇ ପାରୁଛି ସମୟ କହିବ। ବର୍ଷେ ହେଲା ମୁଁ ବାଙ୍ଗାଲୋରରେ ଥିଲି, ଆସ ଘରକୁ ଫେରିଲି। ଭାରି ଶାନ୍ତି ଲାଗୁଛି। 32 ରୁ 1 ବର୍ଷ ଗ୍ୟାପ୍। ସେଟା କଣ କମ କଷ୍ଟ, ସୁଖ ଅଛି, କିନ୍ତୁ 32 କୋଟିର ସୁଖ ସଂସାରରେ କିଛି ନାହିଁ। ବଜାରରେ କଣ ଓମଫେଡ ମିଳୁନି? ତା ସ୍ୱାଦ ଅଲଗା ନା। ଘରେ ପହଞ୍ଚିଲ ମାନେ କିଛି ମାନେନି। ଖିଆ ପିଆ ବନ୍ଦ, ରୋଷେଇ ବାସ ବନ୍ଦ, କାମ ଧନ୍ଦା ବନ୍ଦ, 24 ଘଣ୍ଟାରେ 48 ଥର ଟିକେ ଖିଆ ପିଆ ହବନି, କାମ ଧନ୍ଦା ହବନି, ଝାଡା ଆସିବ କହୁଛୁ। ଏସବୁ କାମ ପାଇଁ ନିହାତି ଟିକେ ଗ୍ୟାପ ଦେବା ଦରକାର। ହେଲେ ମଣିଷ ମରିଯିବନି। ଆଉ ଖରାପ କାହିଁକି? ମୁଁ ଆସିଛି କର୍ମକ୍ଷେତ୍ରକୁ, ଯାତ୍ରାରୁ କର୍ମ ବୋଲି ଭାବି ନେଇଛି। ତେଣୁ ମୁଁ ଯେତିକି କର୍ମ କରିବି, ମୋର କାହା କଥାରେ କିଛି କହିବାର ନାହିଁ, କଣ୍ଠ ବସିକି ଯିବାର ନାହିଁ। ମୁଁ ଜାଣିଛି ମୁଁ ଆସିଛି ଯାତ୍ରାରେ କାମ କରିବି, ବାସ୍। ଯେତିକି ଭଲ ଆମ ପାଇଁ ସେତିକି ଖରାପ ବି ମୁଁ କହୁନି। ହଁ, ମିଡିଆ ବାଲା ଭଲ। ଯେହେତୁ ଆମ ଭଳି କଳାକାର ମାନଙ୍କୁ ନେଇକି ପହଞ୍ଚେଇ ପାରୁଛନ୍ତି, ଭଲ ଆଉ କିଏ ଅଛି? ସରି କଥାଟା ମୋର ସିନରେ ସିଆଡେ ଅଛି ତ, ମାଇଣ୍ଡଟା ସେଠି ଅଛି। ମଡର୍ଣ୍ଣ ଯୁଗ ପରେ ଗୁରୁ ବୋଲି ମାନେ ଭାଇ ଯୋଉଠି ଭଲରେ ଥାନ୍ତୁ, ତାଙ୍କୁ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ସେ ବି ମାନେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଖିପାରିବେ। ତାଙ୍କୁ ହୃଦୟରୁ ଶତ ସଲାମତ ଯାହା ହଉ। ଆଶୀର୍ବାଦ ନେଇ, ଦର୍ଶକମାନଙ୍କ ଆଶୀର୍ବାଦ, ମୋ ବାପା ମାଙ୍କ ଆଶୀର୍ବାଦ ନେଇ ମୁଁ ଆସିଛି। ଭାଇ ତ 1 ନମ୍ବରରେ ଉଠୁଛନ୍ତି ଆଉ। ରାନିଅପା ସହିତ ଆମର ଯେତେବେଳେ ସ୍ୱର୍ଣ୍ଣ ମନ୍ଦିର ପ୍ରଥମ ବର୍ଷ ଥିଲି, ରାନିଅପା ବହୁତ ବହୁତ ବଢିଆ ମଣିଷ। ଯିଏ କାମ କରୁଛନ୍ତି ତାଙ୍କ ସହିତ ବହୁତ ଜାଣିପାରିବେ ସେ କଣ। ସ୍ୱର୍ଣ୍ଣ ମନ୍ଦିରରେ ପ୍ରଥମ ବର୍ଷ ଥିଲେ, ଦିଟା ଥିଲା ତାଙ୍କ ନାଟକ, ଘୋଡ଼ା ହାତୀ ଗଣ୍ଡା ଗୁଣ୍ଡା ଏକାଲଠି ରାଣୀ। ପ୍ରତି ଇଏରେ କ୍ୟାମ୍ପରେ ବାର ସେ ନାଟକ ଖେଳୁଛି। ଆଉ ସେ ନାଟକ ନଗରୁ ମୁଁ ବି ପରିଚିତ ହେଇଛି। ହଁ, ଜାପୁନ ବୋଲି କିଏ ଜଣେ କାମ କରୁଛି। ମୁଁ ଯେତେବେଳେ ଦେଖେ ଅପା ତମରି ନାଟକ ନ ହୁଏ, ଗପୁନାହାନ୍ତି। ଆଉ ମୁଁ ସବୁ ପରେ କହିବି, ରାଣୀଅପା ଜଣେ ହୃଦୟବାନ ମଣିଷ। ଆଉ ସେ ପ୍ରତି ଲୋକଙ୍କୁ ଚିହ୍ନନ୍ତି, ମରିଗରୁଆ ଲୋକଙ୍କୁ ଚିହ୍ନନ୍ତି। ତାଙ୍କ ସହିତ ଯିଏ ଭଲରେ କଥା ହେଲା ଭଲ, ଭେଲରେ କଥା ହେଲେ ଭେଲ। ବଢିଆ ଲୋକ। ଭଲ ନ ଦେଖନ୍ତୁ, ଚାକିରି କରିପାରନ୍ତି। ତାଙ୍କ ପୁଅ କିଛି ଭୁଲ ହେଲା, ବାପା ହିସାବରେ ଆମେ ସେ କ୍ଷମା କରିବୁ, ବୁଝେଇବୁ ନା ଏଇଟା ଏମିତି କରିଥିଲା। ଭଲ ନ ହେଇଥିଲେ ଭଲ ନଥିଲେ ପ୍ରତି ଅନୁଷ୍ଠାନ କେମିତି 200 ଲେଖା କର୍ମଚାରୀ, 180, 150 ଲେଖା କର୍ମଚାରୀ କେମିତି ଅଛନ୍ତି? ମାଲିକ ମାନେ ଭଲ ନୁହଁ। କହିଲେ କିଛି ଗୋଟେ ଉତ୍ତପ୍ତ ବି ସେ କହିଦେଇଛନ୍ତି। ବାଜିଲା ବେଳେ କିଛି ଗୋଟେ ହେଇଛି, ସେ କହିଦେଇଛନ୍ତି। କାହିଁକି କହିଛନ୍ତି ଆମେ ତ ଜାଣିନୁ ନା। ମୁଁ ଏବେ ଗୋଟେ କଥା କହିବି, ମୋ ମନ ଭିତରେ କଣ ଅଛି ଆପଣ ଜାଣିଛନ୍ତି, ମୁଁ କହୁଛି। ଆଉ ସେଇଟାକୁ ଆମେ ନେଇ କଣ୍ଟ୍ରୋଭର୍ସି କରିବୁ। ସେ କାହିଁକି କହିଛନ୍ତି ମୁଁ ଜାଣିନାହିଁ। ତେଣୁ ତାଙ୍କର କିଛି ଗୋଟେ ସେମିତି ଗୋଟେ ହାର୍ଟ ବାଧିଛି, ସେଥିପାଇଁ ସେ କହିଦେଇଛନ୍ତି। ଗୋଟେ କଥା ଭାବ ବିହୂଳରେ କହିଦେଇଛନ୍ତି। ଆଉ ଅବଶ୍ୟ କହିବା କଥା ନୁହଁ, କିନ୍ତୁ ମାଲିକ ଆଉ କଳାକାର ସବୁବେଳେ ପରିପୂରକ। କିନ୍ତୁ ସେଟା କହିବା କଥା ନା, କିଛି ଗୋଟେ ଅତ୍ୟଧିକ ଭାବ ବିହୂଳରେ କହିଦେଇଛନ୍ତି ଆଉ। ଶେଷରେ ଓଡ଼ିଶାର ଅଗଣିତ ଯାତ୍ରା ପାଇଁ ଦର୍ଶକମାନଙ୍କୁ ଏତିକି କହିବି, ସେ ରଙ୍ଗମଲ୍ଲର 4 ନାଟକ ହେଉଛି, ଆସନ୍ତୁ ଦେଖନ୍ତୁ, ମଜା ନିଅନ୍ତୁ। ଟ୍ରାଜେଡି କମେଡି ଭରପୁର ରହିଛି, ଆସନ୍ତୁ ମଜା ନିଅନ୍ତୁ। ସତ୍ୟ ବାବୁଙ୍କ ରଙ୍ଗର ମଲ ରଙ୍ଗମଲ ସବୁବେଳେ ଆପଣଙ୍କ ମତରେ ଏକ ଥିଲା, ଏ ବର୍ଷ ମଧ୍ୟ ଏକ ହେଇ ରହିବ। ଆମେ କଳାକାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକି ମୋର ଈଶ୍ୱରଙ୍କ ପାଖରେ କାମନା। ଜୟ ଜଗନ୍ନାଥ।